ଗୌରପୂଜ୍ୟଙ୍କ ଆଗମନରେ ଚଳ ଚଞ୍ଚଳ ଧରାପୃଷ୍ଠ। ଗଣେଶ ପୂଜା ପାଇଁ ଟ୍ୱିନ୍ ସିଟିରେ ଆଧ୍ୟାତ୍ମିକତାର ମାହୋଲ ଝଲସୁଚି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ପୂଜା ପେଣ୍ଡାଲ, ବିଭିନ୍ନ କ୍ଲବ ଏବଂ ଶିକ୍ଷା ଅନୁଷ୍ଠାନମାନଙ୍କରେ ବିଶେଷ ପ୍ରସ୍ତୁତି, ଚର୍ଚ୍ଚାରେ G20 ଥିମ୍ ସାଙ୍ଗକୁ ଚନ୍ଦ୍ରାୟନ 3 ଓ ସିଡ୍ ଗଣେଶ। ପବିତ୍ର ଗଣେଶ ଚତୁର୍ଥୀରେ ଧରାବତରଣ କରିଛନ୍ତି ପ୍ରଭୁ ଗଜାନନ। ଅଗ୍ରପୂଜ୍ୟଙ୍କ ସ୍ୱାଗତରେ ଚାରିଆଡ଼େ ଉତ୍ସବର ମାହୋଲ। ବକ୍ରତୁଣ୍ଡଙ୍କ ଆରାଧନା ପାଇଁ ଚଳଚଞ୍ଚଳ ହୋଇଉଠିଛି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ। କ୍ଲବ ହେଉ କି ଶିକ୍ଷାନୁଷ୍ଠାନ, ସବୁଠି ଗଣପତିଙ୍କ ପୂଜାର୍ଚ୍ଚନା। G20 ଚନ୍ଦ୍ରାୟନ 3 ଠାରୁ ଆରମ୍ଭ କରି ବିଭିନ୍ନ ଥିମ୍ରେ ପୂଜା ମଣ୍ଡପଗୁଡ଼ିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 3 ଶିଶୁ ମନ୍ଦିର, ଶିବାନନ୍ଦ ସେଞ୍ଚୁରୀ ବଏଜ୍ ସ୍କୁଲ, ବକୁଲ ଫାଉଣ୍ଡେସନ ପକ୍ଷରୁ ଗଣେଶ ପୂଜା ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଉଛି। ଚଳିତ ଥର ବିଭିନ୍ନ ଥିମ୍ରେ ପୂଜା ମଣ୍ଡପଗୁଡ଼ିକ ଶୋଭା ପାଉଥିବା ବେଳେ ସମାଜକୁ ନିଆରା ବାର୍ତ୍ତା ପ୍ରଦାନ କରାଯାଇଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନନ୍ତୁ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଆମେ ସକାଳୁ 7:30ରୁ ଆସିକି ସବୁ ସାମଗ୍ରୀ ସଜେଇକି ଭଗବାନଙ୍କ ଆଗରେ ପ୍ରାର୍ଥନା କଲୁ, ଆଉ ଛୋଟ ଗଣେଶଙ୍କୁ ପୂଜା କଲୁ ଗୁଆ ରୁଗୁଆ ରଖିକି, ଆଉ ବହୁତ ଖୁସି ଲାଗିଲା ପୂଜା କରିକି। ଗଣେଶ ଭଗବାନ ସିଏ ହେଉଛନ୍ତି ବିଘ୍ନ ବିନାୟକ, ସମସ୍ତ ବିଘ୍ନର ସେ ନାଶ କରନ୍ତି, ଦୂର କରନ୍ତି, ତେଣୁ କିଛି ବିଘ୍ନ ବିନା ବିଘ୍ନରେ ଆମର ସବୁ କାମ ସବୁଥିରେ ଆମେ ସଫଳତା ପାଇପାରିବା। ଆଜିର ଏ ପବିତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ଆଉ ଭଗବାନଙ୍କର ଗଣେଶ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ଉପରେ ରହୁ। ଭାଇଚାରାର ସହର କଟକରେ ମଧ୍ୟ ବେଶ୍ ଧୁମ୍ଧାମ୍ରେ ବିଭିନ୍ନ ପୂଜା ମଣ୍ଡପରେ ଗଣପତିଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ସହରର ବିଭିନ୍ନ କ୍ଲବ, ଶିକ୍ଷାନୁଷ୍ଠାନ ଏପରିକି ଘରେ ଘରେ ମନ୍ତ୍ର ଓ ଘଣ୍ଟା ଧ୍ୱନିରେ ପ୍ରଭୁଙ୍କ ଆରାଧନା କରାଯାଉଛି। କଟକ ନଖରାସ୍ଥିତ ବୈଭବ ନଗରରେ ମଧ୍ୟ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜାରେ ଝଲସୁଛି ସିଲଭର ସିଟି କଟକର ପ୍ରତ୍ୟେକଟି ପୂଜା ମଣ୍ଡପ। ସାରା ବିଶ୍ୱରେ ତ ଆମେ ସଫଳ ପରୀକ୍ଷଣ ଆମର ହେଇଛି, ତ ସେଇ ଫଳରେ କି ଗୋଟେ ଭଲ ବାର୍ତ୍ତା ଦିଆଯାଉ କି ଚନ୍ଦ୍ରାୟନ 3 ଆମର ଯେଉଁ ସଫଳ ହେଇଛି, କିଛି ଗୋଟେ ଭିନ୍ନ ଆଇଡ଼ିଆ ଦେଇ ଆମେ ଗୋଟେ ତାକୁ କରିବା। ସେଇଟା ଆମର ରକେଟ୍ଟି ରୋଟେଟିଂ ହେଉଛି, ଉପରୁ ତଳ ଯାଏଁକେ ଆସୁଛି, ତାପରେ ଲ୍ୟାଣ୍ଡର୍ଟି ଠାକୁରଙ୍କ ଚାରିପାଖେ ବୁଲୁଛି, ତାକୁ ଆମର ବାଦଲଟିଏ କନସେପ୍ଟ ଦିଆହେଇଛି, ସ୍ପେସ୍ରେ କେମିତି ବାଦଲ ଦିଆଯାଏ ସେସବୁ ତା ଉପରେ ଦିଆହେଇଛି। ଆଧାର ସେତେବେଳେ 8ମ ଶ୍ରେଣୀରେ ପଢ଼ୁଥିଲୁ ସେତେବେଳେ ପୂଜା କରୁଥିଲୁ, ଆଉ ପାଖାପାଖି ମନେ ଅଛି ଆମେ 10 ଟଙ୍କା 20 ଟଙ୍କା ଆଦାୟ କରି ପୂଜା କରୁଥିଲୁ, ନିଜେ ହାତରେ ଟେଣ୍ଟ ବାନ୍ଧିଥିଲୁ। ଆସ୍ତେ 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 ଆମେ ବଡ଼ ହେଲୁ, ପୂଜା ବି ବଡ଼ ହେଲା, ଆମ ରୋଜଗାର ବଢ଼ିଲା, ଆମକୁ ଲାଗିଲା ଯେ ଗଣେଶ ପୂଜା କରୁଛୁ ସେଥିପାଇଁ ଆମ ରୋଜଗାର ବଢ଼ୁଛି, ସେଥିପାଇଁ ଆମେ ଆମର ରୋଜଗାର ବଢ଼େଇଲୁ, କିଛି ଖର୍ଚ୍ଚ ଅଧିକ କଲୁ। କଲିକତାର ମିସ୍ତ୍ରୀ ଆସି ଗେଟ୍ ତୋରଣ ଆମର କରୁଛନ୍ତି, ପାଖାପାଖି ହେଇଗଲାଣି 15 ବର୍ଷ ହେଲାଣି, ଆଉ ବାଜା ଆମର ସେମିତି ଶିକାକୁଲମରୁ ଆସେ, ମୂର୍ତ୍ତି ସେମିତି ଆମର ଗୋଡ଼ିସାହିରୁ ଆସୁଛି, ଏମିତି ଆମେ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛୁ। ଦ୍ୱେତ ନଗରୀରେ ଧୁମ୍ଧାମ୍ରେ ପାଳନ ହେଉଛି ଗଣେଶ ପୂଜା। ପ୍ରଭୁଙ୍କ ଆଗମନରେ ଚାରିଆଡ଼େ ଉତ୍ସବର ମାହୋଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।